ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନ୍କୁ ସ୍ୱାଗତ କରୁଛି। ଆଜି ଆମେ ସ୍ପେଶାଲ ସରସ୍ୱତୀ ପୂଜା ପାଇଁ ଗୋଟେ ଥାଳି ବନେଇବା। Happy Saraswati Puja to all of you. ଥାଳିଟି ତ ବନେଇବା ନିଶ୍ଚୟ। ତା ପୂର୍ବରୁ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଡେରି ନ କରିକି ରେସିପି ଗୁଡ଼ିକ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଫାଷ୍ଟ ଆମେ ମିକ୍ସ ଭେଜ୍ କରି ବନେଇବା। ପ୍ରଥମେ ମୁଁ ଗାଜର ନେଇଛି 2 କପ୍, ବିଟ୍ ନେଇଛି 1 କପ୍, କ୍ୟାପ୍ସିକମ୍ ନେଇଛି ଗୋଟେ, ଏଠି ଫୁଲକୋବି ନେଇଛି 1ରୁ 1.5 କପ୍, ବିନ୍ସ ମଧ୍ୟ ନେଇଛି 1 କପ୍, ଆଳୁ ନେଇଛି ଗୋଟେ, ଗ୍ରୀନ୍ ମଟର ନେଇଛି ଗୋଟେ ଛୋଟ ବାଉଲରେ ବାଉଲ। ମସଲା ପ୍ରିପେୟାର କରି ନେବା। ମସଲା ପାଇଁ ମୁଁ ଏଠି 2 ଇଞ୍ଚ ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟୋ ନେଇଛି। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ କାଜୁର ପେଷ୍ଟ ବନେଇବା। ମୁଁ ଏଠି କାଜୁ ନେଇଛି 10ରୁ 15ଟି। କାଜୁକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଇଠି ମୁଁ ଗୋଲମରିଚ ନେଇଛି 7ରୁ 8ଟି। ଏଠି ଗ୍ରୀନ୍ ଇଲାଇଚି ନେଇଛି ତିନୋଟି, କିଛି ଜିରା ନେଇଛି, ଦୁଇଟି ତେଜପତ୍ର, ଗୋଟେ ଚକ୍ରି ଫୁଲ, ଦୁଇ ଖଣ୍ଡ ଡାଲଚିନି ନେଇଛି ଆଉ ଚାରୋଟି ଲବଙ୍ଗ ନେଇଛି। ଏବେ ଆମେ କଡ଼େଇ ବସେଇବା। କଡ଼େଇଟି ଆମର ଗରମ ହୋଇଗଲାଣି। ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ଏବେ ତେଲଟି ଆମର ତାତିଗଲାଣି। ଆମେ ରଖିଥିବା କାଟିକି ସବୁ ଭେଜିଟେବଲ୍ସକୁ ଆମେ ଦେଇଦେବା। ଦେଇକି ଭଲ ଭାବେ ଗୋଳେଇ ନେଇଯିବା। ଭିଡ଼ିଓଟିକୁ ବିନା ସ୍କିପ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମତାମତ ମୋ ସହିତ ନିହାତି ଭାବେ ସେୟାର କରନ୍ତୁ। ଏବେ ଆମେ ପରିବାରେ କିଛି ହଳଦୀ ଗୁଣ୍ଡ ପକାଇକି ଭଲ ଭାବେ ପରିବା ଗୁଡ଼ିକୁ ଗୋଳେଇ ନେଇଯିବା। ଏବେ ଆମେ ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା। 1 ଟେବଲ୍ ସ୍ପୁନ୍ ଲୁଣ ଦେଇଦେଇଛି। ଲୁଣଟି ଦେବା ଦ୍ୱାରା ପରିବା ଗୁଡ଼ିକ ଟିକେ ଜଲ୍ଦି ସିଝି ଯାଇଥାଏ, ସେ ପାଇଁ ମୁଁ ଅଳ୍ପ କିଛି ଲୁଣ ଦେଇଛି। ଦେଇକି ଆମେ ଲିଡ୍ଟିକୁ ଦେଇଦେବା। ପରିବା ଗୁଡ଼ିକ ଆମେ ଅଧା ଭାଜିବା ଆଉ ଅଧା ଆମେ ମସଲା ସହିତ କଷି ନେବା। ଏବେ ଆମେ କାଢ଼ି ନେବା ପରିବା। କଡ଼େଇଟି ଗରମ ହୋଇଯାଇଛି। ଏବେ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲଟି ଆମର ଅଲରେଡ଼ି ଗରମ ହୋଇଗଲାଣି। ଏବେ ଆମେ ରଖିଥିବା ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଅଳେଇଚକୁ ଆମେ ଦେଇଦେବା। ଏଇଠି ମୁଁ 1 ପିଞ୍ଚ ହେଙ୍ଗୁ ଦେଇଛି। ହେଙ୍ଗୁଟି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯେଉଁ ଟମାଟୋ, ଅଦା, କଞ୍ଚା ଲଙ୍କା ପେଷ୍ଟ କରିକି ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ଧନିଆ ପାଉଡ଼ର 1 ଚାମଚ ଦେଇଦେବା। ଏବେ ଆମେ ରଖିଥିବା କାଜୁ ପେଷ୍ଟକୁ ଆମେ ଦେଇଦେବା। ଦେଇକି ଭଲ ଭାବେ ଗୋଳେଇ ନେଇଯିବା। ପାଣି କିଛି ଆମେ ଦେଇଦେବା। ମସଲାଟି ଆମର ଟିକେ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ଆମେ ପରିବା ଗୁଡ଼ିକ ସବୁ ପକାଇ ନେବା। ଏବେ ଆମେ ଟିକେ ପରିବା ଗୁଡ଼ିକ ସବୁ ଭଲ ଭାବେ ମସଲା ସହିତ କଷି ନେଇଯିବା। ଏବେ ମୁଁ ଏଇଠି ହାଫ୍ ବାଉଲ୍ ପାଖାପାଖି ପାଣି ଦେଇଛି। ବେଶୀ ପାଣିଆ କରିବେନି, ଭଲ ଲାଗିବନି ମିକ୍ସ ଭେଜ୍ଟି। ପାଣିଟି ଆମର ଫୁଟି ଆସିଲାଣି। ଏବେ ଆମେ ଗରମ ମସଲା ଦେଇଦେବା। ମୁଁ ଏଠି ଗରମ ମସଲା 1 ଚାମଚ ଦେଇଛି। ଏବେ ଆମେ କଟା ହୋଇଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଫାଇନାଲି ଆମର ମିକ୍ସ ଭେଜ୍ଟି ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଆଉ ଗୋଟେ ରେସିପିକୁ ଯିବା। ଏବେ ଆମେ ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବା। ତା ପାଇଁ ମୁଁ ପ୍ରଥମେ ଗାଜର ନେଇଛି 2 କପ୍, କାଜୁ ନେଇଛି ହାଫ୍ କପ୍, ଏଇଠି କିସମିସ୍ ନେଇଛି ପାଖାପାଖି 10ରୁ 15ଟି, 1 କପ୍ ନେଇଛି ବିଟ୍ ଆଉ ଗୋଟେ ଛୋଟ ବାଉଲରେ ବାୱେଲ ନେଇଛି ଗ୍ରୀନ୍ ମଟର। ଭଲ ଭାବେ ଦେଖି ନିଅନ୍ତୁ। ପ୍ରଥମେ ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଅଲରେଡ଼ି ତାତିଗଲାଣି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ତେଲଟି ଆମର ଅଲରେଡ଼ି ତାତିଗଲାଣି। ଏବେ ମୁଁ ଡାଲଚିନି ଦୁଇ ଖଣ୍ଡ ଆଉ 8ରୁ 10ଟି ଗୋଲମରିଚ, ଗୋଟେ ଚକ୍ର ଫୁଲ, କିଛି କାଜୁ, କିଛି କିସମିସ୍, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଇଦେଇଛି। ଭଲ ଭାବେ ଆମେ ଭାଜି ନେବା। କାଜୁ, କିସମିସ୍, ଡାଲଚିନି ଟିକେ ହାଲକା ଭାବେ ଆମେ ଟିକେ ଭାଜି ନେବା। ବେଶୀ ଭାଜିବେନି, ପୋଡ଼ିଯିବ, ଭଲ ଲାଗିବନି। ଏବେ ଆମେ ଗ୍ରୀନ୍ ମଟର, ବିଟ୍ ଆଉ ଗାଜରକୁ ଦେଇକି ଭଲ ଭାବେ ଆମେ ଗୋଳେଇ ନେଇଯିବା। ଏବେ ଆମେ ଚାଉଳ ନେଇଯିବା। ପାଖାପାଖି 250 ଗ୍ରାମ ଚାଉଳ ନେଇଛି। ଗୋଟେ ବଡ଼ ବାଉଲରେ ମାପିଦେଲି, ଗୋଟେ ବାଉଲ ହେଲା। ଚାଉଳ ଆପଣମାନେ ଯେତେବେଳେ ବି ନେବେ, ଗୋଟେ ଜାଗାରେ ମାପିକି ନେବେ, ଆମକୁ ପାଣି ଦେବା ପାଇଁ ସୁବିଧା ହେବ। ଗୋଟେ ବାଉଲ୍ ଚାଉଳ ଯଦି ନିଅନ୍ତି ଆପଣ, ତାହେଲେ 2 ବାଉଲ୍ ପାଣି ଦେବେ। ସେଇ ହିସାବରେ ଆପଣମାନେ ମେଜରମେଣ୍ଟ କରିକି ପାଣି ଦେବେ। ଭଲ ଭାବେ ଚାଉଳକୁ ମୁଁ ଧୋଇ ନେଇଯାଇଥିଲି, ଏବେ ପକାଇ ଦେଇଛି। ଏବେ ଆମେ ପାଣି ଦେଇଦେବା। ଏବେ ମୁଁ 2 ବାଉଲ୍ ପାଣି ଅଲରେଡ଼ି ଦେଇଦେଇଛି। ପାଣି ଦେଇସାରିଲା ପରେ ଏଇଠି ମୁଁ ଲୁଣ ଆବଶ୍ୟକ ଅନୁସାରେ ଦେଇଦେଇଛି। ଏବେ ଆମେ ଲିଡ୍ଟିକୁ ଦେଇଦେବା। ବେଶୀ ହୁଇସିଲ୍ ଆପଣମାନେ ମାରିବାକୁ ଦେବେନି, କାରଣ ବେଶୀ ସିଝିଗଲେ ଭଲ ଲାଗେନି। ଗୋଟେରୁ ଦୁଇଟା ହୁଇସିଲ୍ ମାରିବ, ତାପରେ ଆପଣମାନେ କାଢ଼ି ନେବେ। ଦେଖିପାରୁଥିବେ, ଏଇଠି ଆମର veg fried rice already ready ହୋଇଯାଇଛି। ପୁରା ପରଫେକ୍ଟ ବନିଛି। ଫାଇନାଲି ଆମର ଭେଜ୍ ଫ୍ରାଏଡ଼୍ ରାଇସ୍ଟି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ରେସିପି ବନେଇବା। ଏବେ ଆମେ ମଟର ପନିର ବନେଇବା। ମଟର ପନିର ବନେଇବା ପାଇଁ ମୁଁ କିଛି ଏଠି ତେଲ ନେଇଯାଇଛି, 2ରୁ 3 ଟେବୁଲ୍ ସ୍ପୁନ୍। ଏଠି ଆମେ ପନିର ଦେଇଦେବା। ପନିରକୁ ଆମେ ହାଲକା ଟିକେ ଭାଜି ନେଇଯିବା, ବେଶୀ ଭାଜିବେନି। ତେଲଟି ଆମର ଗରମ ହୋଇଗଲାଣି। ମୁଁ ଏଠି 2ରୁ 3ଟି ଗୋଲମରିଚ, ହାଫ୍ ଟି ସ୍ପୁନ୍ ଜିରା, ଦୁଇଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଦୁଇଟି ତେଜପତ୍ର ଆଉ ଦୁଇଟି ଅଳେଇଚ ନେଇଛି। ମଟର ପନିର ପାଇଁ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି ଅଦା ନେଇଛି, ଗୋଟେ ଟମାଟୋ ନେଇଛି, ଦୁଇଟି ଲଙ୍କା ନେଇଛି। ମସଲା ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏବେ ଆମେ କାଜୁର ପେଷ୍ଟ ବନେଇବା। କାଜୁ ପେଷ୍ଟ ପାଇଁ ମୁଁ ଏଠି 10ରୁ 12ଟି କାଜୁ ନେଇଯାଇଛି। ଏବେ ଆମେ ଟମାଟୋ, ଅଦା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲେ, ତାକୁ ଏବେ ଆମେ ଦେଇଦେବା ଆଉ ଗ୍ରୀନ୍ ମଟରକୁ ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମୁଁ ସବୁ ସ୍ପାଇସେସ୍ରୁ 1 ଟେବୁଲ୍ ସ୍ପୁନ୍ ଲେଖା ଦେଇଦେଇଛି। ଭଲ ଭାବେ ଆମେ ଗୋଳେଇ ନେବା। ଏବେ ମସଲାଟି ଆମର ହେଇ ଆସିଲାଣି ଅଧା, କାଜୁ ପେଷ୍ଟ ଆମେ ଦେଇଦେବା। ଲିଡ୍ଟିକୁ ଆମେ ଦେଇଦେବା ଏବେ। ଏବେ ଆମେ ଲିଡ୍ଟିକୁ କାଢ଼ିକି ଚେକ୍ କରିନେବା। ମସଲା ଗୁଡ଼ିକ ମଟର ସହିତ ଭଲ ଭାବେ କଷି ହୋଇକି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଆପଣମାନେ ଅଳ୍ପ ଦେବେ, ବେଶୀ ପାଣିଆ କରିବାନି। ଏବେ ଆମେ ରଖିଥିବା ପନିରକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅଟି ଟିକେ ଦେବା ଦ୍ୱାରା ବହୁତ ହି ବଢ଼ିଆ ଲାଗେ ପନିରଟି। ଏବେ ଆମେ କଟା ହୋଇଥିବା ଧନିଆ ପତ୍ରକୁ ଦେଇଦେବା। ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥିକୁ ମୁଁ ଏଠି ଏମିତି କ୍ରସ୍ କରିକି ଦେଇଦେବି। ଦେଇକି ଭଲ ଭାବେ ଆମେ ଗୋଳେଇ ନେଇଯିବା। ଫାଇନାଲି ଆମର ମଟର ପନିରଟି ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ କରିଦେବା, ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଡାଲ ଫ୍ରାଏ ବନେଇବା। ମୁଁ ଆଗରୁ ଡାଲିକୁ ସିଝେଇକି ରଖିଦେଇଛି। ତେଲ ଦେଇ ଦେଇଥିଲି 2ରୁ 3 ଟେବୁଲ୍ ସ୍ପୁନ୍ କଡ଼େଇରେ। ତେଲଟି ତାତିଗଲାଣି। ଏବେ ଆମେ ପଞ୍ଚୁ ଫୁଟଣ, ଲଙ୍କା ଦେଇଦେବା। ଫୁଟଣଟି ଆମର ଫୁଟି ଆସିଲେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇଦେବା। ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ ହେଙ୍ଗୁଟି ଦେବା ଦ୍ୱାରା। ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ଗ୍ରେଟ୍ କରିକି ରଖିଥିଲି ଅଦାକୁ, ତାକୁ ମଧ୍ୟ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଗୋଟେ ପାଚିଲା ଟମାଟୋ ମୁଁ ରଖିଥିଲି କାଟିକି, ତାକୁ ଆମେ ଦେଇଦେବା। ଦେଇକି ଆମେ ଭଲ ଭାବେ ଗୋଳେଇ ନେଇଯିବା। ଧନିଆ ପତ୍ରକୁ ଦେଇକି ଆମେ ଭଲ ଭାବେ ଗୋଳେଇ ନେଇଯିବା। ଏବେ ଆମର ଢାବା ଷ୍ଟାଇଲ୍ ଡାଲ ଫ୍ରାଏ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଆମେ ଆକୁ ସାଇଡ଼୍ କରିନେବା, ଆଉ ଗୋଟେ ନେକ୍ସଟ ରେସିପିକୁ ଯିବା। ଏବେ ଆମେ ବାଇଗଣୀ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ବାଇଗଣକୁ ଏମିତି ରାଉଣ୍ଡ ସେପ୍ର କାଟି ନେଇଯାଇଛି। କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବେ ଗୋଳେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ମୁଁ ପାଖାପାଖି ଗୋଟେ କପ୍ ବେସନ ନେଇଯାଇଛି। ଗୋଟେ କପ୍ ବେସନରେ ଆପଣ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଦେବେ। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଭେଲେବୁଲ୍ ନଥାଏ, ତ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରିବେ। କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲୁଣ ଦେଇଦେବା। ଅଳ୍ପ କିଛି ପାଣି ଦେଇକି ତାକୁ ଆମେ ଭଲ ଭାବେ ଗୋଳେଇ ନେଇଯିବା। ଗୋଳେଇ ନେଇଯାଇଛି ଅଲରେଡ଼ି। ଏଠି ମୁଁ ତେଲ କଡ଼େଇ ବସାଇଥିଲି। ତେଲ କଡ଼େଇ ଅଲରେଡ଼ି ଆମର ତାତିଗଲାଣି। ଏବେ ଆମେ ବାଇଗଣୀ ଗୁଡ଼ିକ ସବୁ ଦେଇଦେବା। ସବୁ ବାଇଗଣୀ ଗୁଡ଼ିକ ମୁଁ ସେମ୍ ପ୍ରୋସେସ୍ରେ ପକାଇ ଦେଇଛି। ବାଇଗଣୀ ଗୁଡ଼ିକ ଅଲରେଡ଼ି ଆମର ହେଇଗଲାଣି। ଏବେ ଆମେ ବାଇଗଣୀ ଗୁଡ଼ିକୁ କାଢ଼ି ନେଇଯିବା, ନେକ୍ସଟ ରେସିପିକୁ ଯିବା। ଏବେ ଆମର ଲାଷ୍ଟ ରେସିପି ବନେଇବା, ପୁରୀ। ପୁରୀ ପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ଅଟା ନେଇଛି ଆଉ ହାଫ୍ ବାଉଲ୍ ନେଇଛି ମଇଦା, 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଯାଇଛି। ଆକୁ ଟିକେ ଭଲ ଭାବେ ଗୋଳେଇ ନେଇଯିବା। ପୁରୀରେ ଗୋଟେ ବଢ଼ିଆ ବାସ୍ନା ଆସିବ, ସେ ପାଇଁ ମୁଁ ଟିକେ କସ୍ତୁରୀ ମେଥି ଦେଇଛି। ଆପଣମାନଙ୍କ ପାଖରେ ଯଦି ନଥିବ ତ ଚଳିବ, ତାକୁ ସ୍କିପ୍ ମଧ୍ୟ କରିପାରିବେ। 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ସବୁଗୁଡ଼ିକୁ ଭଲ ଭାବେ ମିକ୍ସ କରି ନେଇଛି। ଏବେ ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ଚକଟି ନେବି। ଚକଟାଟି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇକି ତାକୁ ଆଉ ଟିକେ ଭଲ ଭାବେ ଚକଟି ନେବି। ଏଇଠି ମୁଁ ଗୁଳା ମଧ୍ୟ ବନେଇ ସାରିଛି। ଗରମ ହେଇକି ଥିଲା ଅଲରେଡ଼ି ତେଲଟି ଆମର, ମୁଁ ସେଥିରେ ପୁରୀକୁ ଦେଇଦେଇଛି। ପୁରୀଟି କେତେ ବଢ଼ିଆ ଭାବରେ ଫୁଲି ଯାଉଛି, ଦେଖିପାରୁଥିବେ। ପୁରା ପରଫେକ୍ଟ ବନିଛି ଆମର ପୁରୀ। ସବୁ ରେସିପି ଗୁଡ଼ିକ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିହାତି ଭାବରେ ଏ ରେସିପିକୁ ଥରେ ବନେଇକି ଘରେ ଖାଆନ୍ତୁ ଆପଣମାନଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଆଉ ସରସ୍ୱତୀ ପୂଜାରେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମେ ସବୁ ରେସିପି ଗୁଡ଼ିକ ସର୍ଭ କରିନେବା ଥାଳିରେ। ଥାଳିରେ ମୁଁ ଭେଜ୍ ଫ୍ରାଏଡ଼୍ ରାଇସ୍କୁ ଅଲରେଡ଼ି ଦେଇଦେଇଛି। ଏବେ ଆମେ ଡାଲି ସର୍ଭ କରିବା। ଏବେ ଆମେ ମିକ୍ସ ଭେଜ୍ଟିକୁ ସର୍ଭ କରିନେବା। କେତେ ବଢ଼ିଆ ବନିଛି, ଦେଖିପାରୁଥିବେ। ଆପଣମାନେ ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ମଟର ପନିରଟିକୁ ସର୍ଭ କରି ନେଇଯିବା। ଏବେ ଆମେ ବାଇଗଣକୁ ସର୍ଭ କରିନେବା। ଏବେ ଆମେ ପୁରୀ ଦେଇଦେବା ଦୁଇଟା। ତା ସହିତ କିଛି ଛାଣିକି ରଖିଥିବା ପାମ୍ପଡ଼ ମଧ୍ୟ ରଖିଦେବା। ଫାଇନାଲି ଏହି ସୁପର ଟେଷ୍ଟି ସରସ୍ୱତୀ ପୂଜା ଥାଳି ଆମର ରେଡ଼ି ହୋଇଯାଇଛି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching.